ଦେଶର ପତାକା ବଦଳିଗଲା। କିଛି ଲୋକ ନେତା ହେଇଗଲେ, କିଛି ମନ୍ତ୍ରୀ ହେଇଗଲେ, କିଛି ବଡ଼ ଲୋକ ହେଇଗଲେ, କିଛି କମ୍ପାନୀ ମାନେ ଖଣି ଖୋଳିକିରି ପଇସାବାଲା ହେଇଗଲେ, କିନ୍ତୁ ଏ ସମାଜ, ଏ ମାଟିର ମୂଳ ବାସିନ୍ଦା ଆଜି ସବୁଠାରୁ ତଳିତଳାନ୍ତ ହେଇଗଲା। କ'ଣ ଖାଇବ ତା ପାଖରେ ପେଟକୁ ଦାନା ନାହିଁ। ବିକାଶ ଯୋଜନା ପାଇଁ ବଡ଼ ବଡ଼ କମ୍ପାନୀକୁ ଡାକିଲେ, ସେମାନେ ଆଦିବାସୀମାନଙ୍କୁ ବର୍ତ୍ତମାନ ସବୁ ଜାଗାରେ ବିସ୍ଥାପିତ କରୁଛନ୍ତି। ଆଦିବାସୀମାନଙ୍କୁ ଜଙ୍ଗଲରୁ ହଟେଇ ଖଣି ଖୋଳିବାରେ ବ୍ୟସ୍ତ। ଆଦିବାସୀ ଯଦି ବିରୋଧ କରୁଛି ତାହେଲେ ତାକୁ ଫର୍ଜି ମକଦ୍ଦମା କେସ୍ କରି ଜେଲରେ ପଠାଇ ଦେଉଛନ୍ତି, ନହେଲେ ଗୁଳି କରିକିରି ମାରି ଦିଆଯାଉଛି। ଲୋକାଲ ଅଞ୍ଚଳରେ ବହୁ ଗୁଣ୍ଡା ଦଲାଲ ବି ବାହାରିଛନ୍ତି, ଯେଉଁମାନେ କମ୍ପାନୀମାନଙ୍କର ଦଲାଲି କରୁଛନ୍ତି, ଆଦିବାସୀମାନଙ୍କୁ ଧମକେଇକିରି ଜୋର ଜବରଦସ୍ତି ତାଙ୍କୁ ଗାଁରୁ ଖାଲି କରୁ। ଯେଉଁମାନେ ଏ ମାଟି ପାଇଁ ଏତେ ଶହୀଦ ହେଲୁ, ଏତେ ତ୍ୟାଗ କଲୁ, ଏତେ ବଳିଦାନ ଦେଲୁ, ଆମେ ପାଇଛୁ କ'ଣ? ପାଇଛୁ ଭୋକ, ଦାରିଦ୍ର୍ୟ, କଷ୍ଟ, ଯନ୍ତ୍ରଣା, ଅଭାବ, ଶୋଷଣ। ଏ ଦେଶର ମୂଳବାସୀ, ଏ ଦେଶରେ ଯେତେବେଳେ ଜଙ୍ଗଲ ହେଇକିରି ପଳିଥିଲା, ପ୍ରଥମ ଏ ଭୂଖଣ୍ଡରେ ଯିଏ ଆସିକି ରହୁଥିଲେ ସେମାନେ ହେଉଛନ୍ତି ଆଦିବାସୀ। ଏ ଦେଶରେ ଯେତେ ସବୁ ବିକାଶ ହେଇଛି ଆଜି, ସେ ସବୁ ପଛରେ କିନ୍ତୁ ଆଦିବାସୀ ହଉଛି ଆଗ। ଆପଣମାନେ ଜାଣିଛନ୍ତି, ଦେଶ ସ୍ୱାଧୀନତା ସଂଗ୍ରାମରେ ଆଦିବାସୀମାନେ ସବୁଠାରୁ ଅଧିକ ବି ବଳିଦାନ ଦେଇଛନ୍ତି। ଆପଣମାନେ ବ୍ରିଟିଶ ଯେତେବେଳେ ଆସି ଆମ ଦେଶକୁ ଦଖଲ କଲା, ତାର ମାତ୍ର 10-20 ବର୍ଷ ଭିତରେ ଆଦିବାସୀମାନେ ତାଙ୍କର ବିଦ୍ରୋହ ଆରମ୍ଭ କରିଥିଲେ। ଆପଣମାନେ ଜାଣିଛନ୍ତି, ଆଦିବାସୀମାନେ ସବୁଠାରୁ ସ୍ୱାଭିମାନୀ, ଭୋକରେ ମରିଯିବେ ବରଂ ଭିକ ମାଗିବେନି, ଚୋରି କରିବେନି। ଇଏ ଗୋଟେ ମହାନତା। ତା ଘରେ କିଏ ପହଞ୍ଚିଲେ, ତା ଘରେ ହାଣ୍ଡିଆ ଥାଉ କି ଲୁଣ ଥାଉ, ଯାହା ଥାଉ, ସେ ତାକୁ ଖୁସିରେ ଦିଏ। ଏଇ ଯୋଉ ମହାନ ମଣିଷ ପଣିଆ ଆଜି ପୃଥିବୀର ସମସ୍ତ ପାଖରୁ ହଜିଯାଇଛି, କେବଳ ଆଦିବାସୀ ପାଖରେ ବଞ୍ଚିଛି, ଗରିବ ଲୋକ ପାଖରେ ବଞ୍ଚିଛି, ଗରିବ ଚାଷୀ ମୂଲିଆ ଆଦିବାସୀ ଗରିବ ଲୋକଙ୍କ ପାଖରେ ଏହା ବଞ୍ଚିଛି। ଆପଣମାନେ ଦେଖିବେ ଯେ ଆଜି ଦେଶ ସ୍ୱାଧୀନତାରେ ବିର୍ସା ମୁଣ୍ଡା, ସିଧୁ କାନୁ, ଚାନ୍ଦ ଭୈରବ, ତିଲକା ମାଝୀ, ବହୁତ ଆଦିବାସୀ ମାନେ ଶହୀଦ ହେଇଛନ୍ତି। କ'ଣ ପାଇଁ ସେମାନେ ଲଢ଼େଇ କରୁଥିଲେ? ଆଦିବାସୀ ଜଙ୍ଗଲରେ ରୁହନ୍ତି, ଜଳ ଜମି ଜଙ୍ଗଲରେ ସେମାନେ ହେଉଛନ୍ତି ମାଲିକ। ଜଙ୍ଗଲକୁ ସଫା କରିକିରି ଖଣ୍ଡେ ଖଣ୍ଡେ ଜମି ବି ତିଆରି କରିଥାନ୍ତି, ସେ ଜମିରେ ସେମାନେ ଚାଷ କରନ୍ତି। କିନ୍ତୁ ଯେତେବେଳେ ଇଂରେଜ ସରକାର ଆସିଲା, ଆଦିବାସୀଙ୍କର ଜଙ୍ଗଲକୁ ଦଖଲ କଲା, ତାପରେ କର ଖଜଣା ଲଗେଇଲା, ବିଭିନ୍ନ ପ୍ରକାର ରେଲ ଲାଇନ ତା ଭିତରେ ନେଲା, ୟାକୁ ଆଦିବାସୀ ମାନେ ତୀବ୍ର ବିରୋଧ କଲେ। ଆଦିବାସୀ ମାନେ ବ୍ରିଟିଶ ସରକାରର ଯୋଉ କର, ଜଙ୍ଗଲ ଉପରେ ଯୋଉ ଅଧିକାର ଛଡ଼େଇ ନେବା ପାଇଁ ଯୋଉ ସବୁ ଷଡ଼ଯନ୍ତ୍ର କଲା, ତା ବିରୁଦ୍ଧରେ ପ୍ରଥମେ ଆଦିବାସୀ ମାନେ ବିଦ୍ରୋହ ଆରମ୍ଭ କଲେ। ଏ ଦେଶରେ ହୋ ବିଦ୍ରୋହ, ମୁଣ୍ଡା ବିଦ୍ରୋହ, ସାନ୍ତାଳ ବିଦ୍ରୋହ, ଖାସି ବିଦ୍ରୋହ, ଭିଲ ବିଦ୍ରୋହ, ବହୁ ଆଦିବାସୀ ବିଦ୍ରୋହ ହେଇଛି। ଦେଶ ସ୍ୱାଧୀନ ହେଲା, କହିଲେ ଆମେ ଚଳଉଛୁ ଆମରି ଦେଶ, ଏ ଦେଶ ରହୁଛନ୍ତି ଆମେ ମାଲିକ, ସମସ୍ତେ ହଉଛନ୍ତି ଭୋଟର। ଘୋଷଣା କରାଗଲା ଆମ ଦେଶ ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ର, ଏଠି ସବୁ ଲୋକ ସମାନ, ସମସ୍ତଙ୍କର ଭୋଟର ମୂଲ୍ୟ ସମାନ, କେହି ଏଠି ଖାଦ୍ୟ ବିନା ମରିବେ ନାହିଁ, କେହି ଏଠି ବେଘର ରହିବେ ନାହିଁ, କେହି ଏଠି ଅଶିକ୍ଷା ବା ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ରହିବେ ନାହିଁ। ଦେଶ ସ୍ୱାଧୀନତାର ଆଜିକି 78 ବର୍ଷ ହେଇଗଲା, କିନ୍ତୁ 78 ବର୍ଷ ଭିତରେ ଏ ଯୋଉ ଗଣତାନ୍ତ୍ରିକ ରାଷ୍ଟ୍ରରେ ପ୍ରତ୍ୟେକ ଲୋକ କିଏ ଭୋକରେ ମରିବେ ନାହିଁ, ତାହା ଆମେ ଜ୍ୱଳନ୍ତ ଭାବରେ ଦେଖୁଛୁ। ଆଜି ଆଦିବାସୀମାନଙ୍କ ଭିତରେ ଭୋକ କିଭଳି ଭାବରେ ଅଛି। ଆଜି ଘର ଡିହର ପଟା ବେଘର ରହିବେ ନାହିଁ, କିନ୍ତୁ ଆଜି ମଧ୍ୟ ଆମମାନଙ୍କର ଘର ଡିହର ପଟା ନାହିଁ, ଆମ ପାଖରେ ଖାଦ୍ୟ ନାହିଁ, ଆମ ପାଖରେ ଘରଡିହର ପଟ୍ଟା ନାହିଁ, ଆମ ପାଖରେ କିଛି ନାହିଁ, ପିଇବା ପାଇଁ ପାଣି ନାହିଁ। ଏବଂ ତଥାକଥିତ ସରକାର ପୁଣି ଏଇ ଯେଉଁ ବିକାଶ ଯୋଜନା ପାଇଁ ବଡ଼ ବଡ଼ କମ୍ପାନୀକୁ ଡାକିଲେ, ସେମାନେ ଆଦିବାସୀମାନଙ୍କୁ ବର୍ତ୍ତମାନ ସବୁ ଜାଗାରେ ବିସ୍ଥାପିତ କରୁଛନ୍ତି। ଆଦିବାସୀମାନଙ୍କୁ ଜଙ୍ଗଲରୁ ହଟେଇ ଖଣି ଖୋଳିବାରେ ବ୍ୟସ୍ତ। ଆଦିବାସୀ ଯଦି ବିରୋଧ କରୁଛି, ତାହେଲେ ତାକୁ ଫର୍ଜି ମକଦ୍ଦମା କେସ୍ କରି ଜେଲରେ ପଠେଇ ଦେଉଛନ୍ତି, ନହେଲେ ଗୁଳି କରିକିରି ମାରି ଦିଆଯାଉଛି। ଲୋକାଲ ଅଞ୍ଚଳରେ ବହୁ ଗୁଣ୍ଡା ଦଲାଲ ବି ବାହାରିଛନ୍ତି, ଯେଉଁମାନେ କମ୍ପାନୀ ମାନଙ୍କର ଦଲାଲି କରୁଛନ୍ତି, ଆଦିବାସୀମାନଙ୍କୁ ଧମକେଇକିରି ଜୋର ଜବରଦସ୍ତି ତାଙ୍କୁ ଗାଁରୁ ଖାଲି କରୁଛନ୍ତି। ଆଜି ଆମର ଅଧିକାର କୋଉଠି ରହିଲା? ତାହେଲେ ଆମେ ଏ ଦେଶ ସ୍ୱାଧୀନ କେମିତି ହେଲା? ଆମେ ତ ପରାଧୀନ ଅବସ୍ଥାରେ ଯୋଉଭଳି ଭାବରେ ରାଜା, ଜମିଦାର, ସାହୁକାର, ଇଂରେଜ ମାନଙ୍କ ଦ୍ୱାରା ଅତ୍ୟାଚାରର ଶିକାର ହଉଥିଲୁ, ଆଜି ମଧ୍ୟ ସେଇଭଳି ଭାବରେ ଶିକାର ହଉଛୁ। ଦେଶର ପତାକା ବଦଳିଗଲା, କିଛି ଲୋକ ନେତା ହେଇଗଲେ, କିଛି ମନ୍ତ୍ରୀ ହେଇଗଲେ, କିଛି ବଡ଼ ଲୋକ ହେଇଗଲେ, କିଛି କମ୍ପାନୀ ମାନେ ଖଣି ଖୋଳିକିରି ପଇସା ବାଲା ହେଇଗଲେ, କିନ୍ତୁ ଏ ସମାଜ, ଏ ମାଟିର ମୂଳ ବାସିନ୍ଦା ଆଜି ସବୁଠାରୁ ତଳିତଳାନ୍ତ ହେଇଗଲା। କ'ଣ ଖାଇବ? ତା ପାଖରେ ପେଟକୁ ଦାନା ନାହିଁ, ଘର ଖଣ୍ଡେ ନାହିଁ, ପିଇବା ପାଇଁ ପାଣି ନାହିଁ, ରହିବା ପାଇଁ ଘର ନାହିଁ, ଦେହରେ ଟିକେ ଢାଙ୍କିବା ପାଇଁ ଭଲ ଲୁଗା ଖଣ୍ଡେ ବି ନାହିଁ। ଏ ଅସୁବିଧା କିଏ ଦେଇଛି? ଏ କଷ୍ଟ କିଏ ସୃଷ୍ଟି କଲା? ଏ ବ୍ୟବସ୍ଥା କଲା। ଆମେ ଯୋଉମାନେ ଏ ମାଟି ପାଇଁ ଏତେ ଶହୀଦ ହେଲୁ, ଏତେ ତ୍ୟାଗ କଲୁ, ଏତେ ବଳିଦାନ ଦେଲୁ, ଆମେ ପାଇଛୁ କ'ଣ? ପାଇଛୁ ଭୋକ, ଦାରିଦ୍ର, କଷ୍ଟ, ଯନ୍ତ୍ରଣା, ଅଭାବ, ଶୋଷଣ। ଶସ୍ତା ଶ୍ରମିକ ଭାବରେ ଆମକୁ ରଖିଛନ୍ତି ଏ ଦେଶର ପୁଞ୍ଜିପତି ମାନେ। ଏ ଦେଶର ସରକାର ଚାହେଁନି ଆଦିବାସୀ ମାନଙ୍କର ବିକାଶ ହଉ, ଏ ଗରିବ ଲୋକମାନେ ଭଲରେ ଚଳନ୍ତୁ। ଫଳରେ ତାଙ୍କୁ କମ ପଇସାରେ ମୂଲିଆ କୋଉଠି ମିଳିବେ? କମ ପଇସାରେ ଆଜି ଦେଖିବେ ରାଜରାସ୍ତା କାମ ହଉଛି, ଆଜି କୋଉଠି ଯାଇ ପାଇପ୍ ଲାଇନ୍ ଖୋଳା ହଉଛି, କୋଉଠି ଢେଙ୍କାନାଳରେ ହଉଛି, କୋଉଠି ଭୁବନେଶ୍ୱରରେ ହଉଛି। ଦେଖିବେ ରୋଡ କାମ ହଉଥିବ, ତାଙ୍କୁ ଯଦି ପଚାରିବା ଆପଣଙ୍କ ଘର କୋଉଠି, ସେ ନିଶ୍ଚିତ ଗୋଟେ ଆଦିବାସୀ ହେଇଥିବ। କାହା ଘର ମୟୂରଭଞ୍ଜ ହେଇଥିବ, କାହା ଘର କେଉଁଝର ହେଇଥିବ, କାହା ଘର ଦେବଗଡ଼ ହେଇଥିବ, କାହା ଘର ସୁନ୍ଦରଗଡ଼ ହେଇଥିବ। ଆରେ ବାବୁ ବାରେ, ତମେ ଏତେ ବାଟରୁ କାହିଁକି ଆସିଛ? ଏଇଠି କ'ଣ ଲୋକ ନାହାନ୍ତି କି କାମ କରିବା ପାଇଁ? ନା, ତାଙ୍କୁ ଶସ୍ତା ଶ୍ରମିକ ଭାବରେ ସେମାନଙ୍କୁ ନିଆଯାଏ। ତାଙ୍କ ଘରଟି ଛିଡ଼ିଆ ହେଇଥିବ, ଖାଇ ପିଇକିରି 300 କି 400, ଏନେ ବର୍ଷେ କାଳ କାମ କରିବୁ, ଯିବୁ ନା? ହଁ ଯିବି। ଏଠି ଦିନେ ମିଳିଲେ 2 ଦିନ କାମ ମିଳିବନି କି 8 ଦିନ କାମ ମିଳିବନି। ଖାଇ ପିଇକିରି ଯଦି 300 ମିଳିବ କି 400 ମିଳିବ ଯିବୁ। କିନ୍ତୁ 12 ଘଣ୍ଟା ସେଠି କାମ କରିବେ, 2000 ଟଙ୍କାର କାମ କରାଇବେ, 400 ଟଙ୍କା ମଜୁରୀ ଦେବେ। ତାହା ଏଇଭଳି ଭାବରେ ଆମ ଗରିବ ଲୋକଙ୍କର ଶୋଷଣ ଆମେ ଶିକାର ହଉଛୁ। ଆପଣମାନେ ଜାଣନ୍ତି, ଆପଣମାନେ ଯୋଉ କାମ କରୁଛନ୍ତି, ଆମକୁ ଆପଣ ଯୋଉ ମଜୁରୀ ମିଳୁଛି, ଏ ମଜୁରୀ କେତେ? 300। ଏ 300 ଟଙ୍କା ନୁହେଁ। ଜଣେ ଲୋକ କାମ କଲେ ତାର ସରକାର କହୁଛନ୍ତି ସର୍ବନିମ୍ନ ମଜୁରୀ ସରକାରଙ୍କର ଯୋଉ ସ୍ଥିର କରାଯାଇଛି, ଏହାଠାରୁ କେହି କମ୍ ପାଇବେ ନାହିଁ, ତାହାକୁ ମଧ୍ୟ ଏଠି ଦିଆଯାଉ ନାହିଁ। ଏଠି ଖୋଲାଖୋଲି ମାନେ କଣ୍ଟ୍ରାକ୍ଟର, ଠିକାଦାର ମାନେ ହଇରାଣ କରୁଛନ୍ତି। କିନ୍ତୁ ତା ବିରୁଦ୍ଧରେ କହିବ କିଏ ସେ? ତେଣୁ ତା ବିରୁଦ୍ଧରେ କହିବା ପାଇଁ ହେଲେ ଆଦିବାସୀ ମାନଙ୍କ ଭିତରେ ଏକତା ଦରକାର। ଆପଣମାନେ ବିର୍ସା ମୁଣ୍ଡାଙ୍କୁ ମାନନ୍ତି। ବିର୍ସା ମୁଣ୍ଡାକୁ କେବଳ ବିର୍ସା ଭଗବାନ କହି ପୂଜା କଲେ ହବ ନାହିଁ। ବିର୍ସା ମୁଣ୍ଡା ଯୋଉ ଲଢେଇ କରୁଥିଲେ, ଏ ଜମିର ଜଙ୍ଗଲର ମାଲିକ ଆମେ, ଆଉ ୟା ଭିତରେ ଯୋଉ ଇଂରେଜ ମାନେ, ଯୋଉ ଜମିଦାର ମାନେ, କମ୍ପାନୀ ମାନେ ସବୁ, ସେମାନେ ହଉଛନ୍ତି ଆମର ଦିକୁ। ତେଣୁ ଏ ଦିକୁ ମାନଙ୍କୁ ଯେ ପର୍ଯ୍ୟନ୍ତ ନ ହଟେଇବା, ଏ ଜଙ୍ଗଲ ଆମର ଅଧିକାରକୁ ଆସିପାରିବ ନାହିଁ। ତେଣୁ ଏ ଜଙ୍ଗଲରୁ ଦିକୁ ମାନଙ୍କୁ କେମିତି ହଟେଇବା ନା, ସେଥିପାଇଁ ଆମକୁ ଉଲଗୁଲାନ କରିବାକୁ ପଡିବ। ତେଣୁ ଆଜି ଯଦି ଆମେ ଗରିବ, ଆଜି ଯଦି ଆମେ କଷ୍ଟ, ଆମେ ଦୁଃଖ, ଭୋକ, ଦାରିଦ୍ର୍ୟ ଭିତରେ ରହିଛୁ, ଏଥିରୁ ମୁକୁଳିବା ପାଇଁ ଆପଣମାନଙ୍କୁ ଉଲଗୁଲାନ କରିବାକୁ ପଡିବ। ସେଇଥିପାଇଁ ଆମେ ଡାକିବାକୁ ଆସିଛୁ ଯେ ବିର୍ସା ମୁଣ୍ଡାଙ୍କର 150 ବର୍ଷ ଜୟନ୍ତୀରେ ଆପଣମାନେ ସମସ୍ତେ ହାଜିର ହେବେ। ଆଗାମୀ ଦିନରେ ଆମର ଘର ଡିହର ପଟା, ଜଙ୍ଗଲ ଜମିର ପଟା, ଦିନକୁ ମଜୁରୀ 700 ଟଙ୍କା ଏବଂ ସମସ୍ତଙ୍କୁ ଖଣି ଅଞ୍ଚଳର ବିକାଶ ପାଇଁ ସରକାରଙ୍କ ଯୋଉ ରୟାଲିଟି ନେଉଛନ୍ତି, ଟ୍ୟାକ୍ସ ନେଉଛନ୍ତି, ସେ ଜିଲ୍ଲା ପାଣ୍ଠିରୁ ଏ ଅଞ୍ଚଳର ଆଦିବାସୀଙ୍କ ବିକାଶ ପାଇଁ ଖର୍ଚ୍ଚ କରିବା, ଏଠି ଲୋକଙ୍କୁ ନିଯୁକ୍ତି ପ୍ରଦାନ କରିବା, ଏସବୁ ଦାବିକୁ ନେଇ ପାନୀୟ ଜଳ, ଇଲେକ୍ଟ୍ରିସିଟି, ଠିକା କଣ୍ଟ୍ରାକ୍ଟର ଶୋଷଣର ବନ୍ଦ କରିବା, ଏ ସମସ୍ତ ସମସ୍ୟାକୁ ନେଇ ଆଗାମୀ ଦିନରେ ଆମକୁ ବ୍ଲକ ଘେରାଉ କରିବାକୁ ପଡ଼ିବ, ତହସିଲ ଅଫିସ ଘେରାଉ କରିବାକୁ ପଡ଼ିବ, ଦାବିପତ୍ର ଦେବାକୁ ପଡ଼ିବ, ଉଲଗୁଲାନ କରିବାକୁ ପଡ଼ିବ, ଅଧିକାର ମାଗିକି ନୁହଁ ଛଡ଼େଇକିରି ଆଣିବାକୁ ପଡ଼ିବ। ସେଥିପାଇଁ ଆମେ ଏକାଠି ହେବାକୁ ପଡ଼ିବ। ଏକାଠି ହେବା ପାଇଁ ଆମେ ସାଇ ସାଇ ବୋଲି ଆପଣମାନଙ୍କୁ କହିବା ପାଇଁ ଆସିଛୁ। ତେଣୁ ଆପଣମାନେ, ମା' ମାନେ, ପୁରୁଷମାନେ, ଯୁବକମାନେ ସମସ୍ତେ ଆଗାମୀ ଦିନରେ ଏକାଠି ହୁଅନ୍ତୁ, ଆପଣଙ୍କର ଅଧିକାର ପାଇଁ ଲଢ଼େଇ କରନ୍ତୁ। ସେ ଲଢ଼େଇରେ ଆମେ ସମସ୍ତେ ମିଳିମିଶିକି ଲଢ଼େଇ କରିବା ଏବଂ ବଞ୍ଚିବା ତ ମଣିଷ ଭଳିଆ ବଞ୍ଚିବା। ଏମିତି ମରିବା ବଞ୍ଚିବା, ମରି ମରୁ ବଞ୍ଚିବାଟା ମାନେ କ'ଣ ଅଛି? ଏଭଳି ମଣିଷ ବଞ୍ଚିକି ଲାଭ କ'ଣ ଅଛି? ଆମେ ଯଦି ମରିବା, ଲଢ଼ିକିରି ମରିବା ଅଧିକାର ପାଇଁ। ଏଭଳି ଭୋକ ଶୋଷରେ, କଷ୍ଟରେ, ଦୁଃଖରେ, ଯନ୍ତ୍ରଣାରେ ଛଟପଟ ହେଇ କାହିଁ ମରିବା?